ବଲାଙ୍ଗୀର ଜିଲ୍ଲା ମୁରିଭାଲ ଥାନା ହଲଦୀ ବଜାର ଛକ ନିକଟରେ SBI ଗ୍ରାହକ ସେବା କେନ୍ଦ୍ର ଦେଇଥିବା ପଟାମରା ଗ୍ରାମର ଲଲିତ ଗହିର ଓ ତାଙ୍କ ଭଉଣୀଙ୍କୁ ଗତ ଶୁକ୍ରବାର ରାସ୍ତାରେ ମରଣାନ୍ତକ ଆକ୍ରମଣ କରି ଦୁର୍ବୃତ୍ତମାନେ 7,30,200 ଅଧିକ ଟଙ୍କା, ଗୋଟିଏ ଲ୍ୟାପଟପ୍ ସହ ବହୁ ଜିନିଷ ଲୁଟି ନେଇଥିବା ମୁରିଭାଲ ଥାନାରେ ଅଭିଯୋଗ ହୋଇଥିଲା। ମୁରିଭାଲ ପୋଲିସ ତଦନ୍ତ କରି ଘଟଣାରେ ସାମିଲ ଥିବା 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଲୁଟ୍ ଟଙ୍କା ଓ ବିଭିନ୍ନ ସାମଗ୍ରୀ ଉଦ୍ଧାର କରିବାରେ ସଫଳ ହୋଇଥିଲା। ହେଲେ ଲୁଟ୍ ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣ ମାଷ୍ଟର ମାଇଣ୍ଡ ଫେରାର ଥିବା ଜଣାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଦେଓଗାଁ ଥାନା ମୁର୍ସିଂ ଗ୍ରାମର ଭୁବନେଶ୍ୱର ଭୋଇ, ତୁସରା ଥାନା ବରାହକନା ଗ୍ରାମର ଯଶବନ୍ତ ଛତ୍ରିଆ ଓ ସଇଁତଲା ଥାନା ଗୋଏଲଭାଡ଼ି ଗ୍ରାମର ତସରଞ୍ଜନ ବାରି। ପୋଲିସ ଗିରଫ ଅଭିଯୁକ୍ତମାନଙ୍କ ପାଖରୁ ନଗଦ 1,39,200 ଟଙ୍କା, ଲୁଟ୍ ଘଟଣାରେ ବ୍ୟବହୃତ ସ୍କୁଟି ଏବଂ ବାଇକ୍, ଗୋଟିଏ ଟାଙ୍ଗିଆ, ଫିଙ୍ଗରପ୍ରିଣ୍ଟ ମେସିନ୍, ଗୋଟିଏ ମୋବାଇଲ ଫୋନ ସହ ଚାର୍ଜର, ଏକ କଳା ରଙ୍ଗର ବ୍ୟାଗ, ଏକ ଭଙ୍ଗା ଲ୍ୟାପଟପ୍, 3 ବ୍ୟାଙ୍କର 13 ଚେକ୍ବୁକ୍, 3 କ୍ୟାସ୍ ରେଜିଷ୍ଟର, ଭାଇ ଭଉଣୀଙ୍କ 2 ଆଧାର କାର୍ଡ ଓ ଏକ ପ୍ଲାଷ୍ଟିକ ବାକ୍ସକୁ ଉଦ୍ଧାର କରିଛି। ଲୁଟ୍ ଲ୍ୟାପଟପ୍କୁ ଦୁର୍ବୃତ୍ତମାନେ ତେଳ ନଦୀରେ ଫିଙ୍ଗି ଦେଇଥିବା ବେଳେ ପୋଲିସ ପାଣିରେ ବୁଡ଼ି ଲ୍ୟାପଟପ୍ ଉଦ୍ଧାର କରିଥିଲା। SDPO ଗୌରାଙ୍ଗ ଚରଣ ସାହୁ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, BTV ଓଡ଼ିଆ। ଆମର ଗତ 8/11/24 ସକାଳେ ଆମର ଲଲିତ ଗହି, ଯିଏ ଆମର ପଟାମରାର, ଯିଏ ଆମର ମନ୍ଦିରରେ ଗୋଟେ କରିଛନ୍ତି ତାଙ୍କର ହ୍ୟାଣ୍ଡଲ ଗୋଟେ, ସେଠି ତାଙ୍କର ଭଉଣୀ ସହିତ ସକାଳୁ ପଇସା ଧରିଗଲାକୁ ସେଠି ଲୁଟ୍ପାଟ ହେଲା ବୋଲି ସେ ଗୋଟେ ରିପୋର୍ଟ କରିବାରୁ 8:30 ବେଳକୁ ରିପୋର୍ଟ କରୁ ଆମର ଗୋଟେ ନଗରୀ ଘାଟରେ ଗୋଟେ କେସ୍ ରେଜିଷ୍ଟ ହେଇଥିଲା। ହେଲା ପରେ ସାଙ୍ଗେ ସାଙ୍ଗେ ଆମେ ସ୍ପଟ୍ ଭିଜିଟ୍ କରିକି ଆମର SP ସାହେବଙ୍କ ନିର୍ଦ୍ଦେଶ ମତେ 3 ଆମର ଏଥିରେ ଆମର ଟିମ୍ ଗଠନ ହେଲା। ଯେହେତୁ ଆମକୁ ସେଇଟା କୌଣସି ପ୍ରୁଫ୍ ମିଳିନଥିଲା, ତେଣୁ ଆମେ ତ ଧରିବା ପାଇଁ ଆମେ 3 ଟିମ୍ ଗଠନ କରିଛୁ। ସେଥିରେ ହେଡେଡ଼ ବାଏ IC ମୁରିବାଲ, IC ବବୁ ମୁଣ୍ଡା ସଞ୍ଜୀବ ପ୍ରଧାନ, YC ରମାକାନ୍ତ ସାହୁ, ଏଥିରେ ଅନ୍ୟମାନେ ଯେଉଁ ଆମର ସାହାଯ୍ୟ କରିଥିଲେ ଆମର ଅବିନାଶ ନାୟକ କଣ୍ଟାମାଞ୍ଜିର ବି, ଆଉ ରାମ ଆମର ସବ୍ନିଷ୍ଟର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଏଇଠି କରିଥିଲେ। ବର୍ତ୍ତମାନ ସେଥିରେ ଆମର ଯେଉଁ କ୍ଲୁ ମିଳିଛି ଏଥିରେ ସେଥିରେ 2 ଗାଡ଼ିରେ ଆସିଥିଲେ, ଗୋଟେ ମୋଟରସାଇକେଲରେ ଆସିଥିଲେ ଆଉ ଗୋଟେ ସ୍କୁଟିରେ ଆସିଥିଲେ। ସ୍କୁଟିରେ ହେଉଛି 3 ବସିଥିଲେ ଆଉ ମୋଟରସାଇକେଲରେ 2 ବସିଥିଲେ। ସେମାନେ ହେଉଛନ୍ତି ରେକି କରୁଥିଲେ, ଯେଉଁ 2 ମୋଟରସାଇକେଲରେ ଯେଉଁମାନେ ଆସିଥିଲେ ସେମାନେ ରେକି କରୁଥିଲେ, ଆଉ ଯେଉଁଟା କ୍ରାଇମ୍ କଲେ ସେମାନେ ହେଉଛନ୍ତି ସ୍କୁଟିରେ ବସିଥିଲେ। ତେଣୁ ସେମାନେ ଯେଉଁ ମୋଟରସାଇକେଲ ଯିଏ ବସିଥିଲେ, ସ୍କୁଟିରେ ଯେଉଁମାନେ ବସିଥିଲେ, ସେଥିରେ ଆମେ 2 ଅପହରଣ କରିଛୁ। ସେମାନେ ଶିବା ବୋଲି ଜଣେ ଗୋଟେ ଜଣଙ୍କୁ ଧରାହେଇଛି, ଆଉ ଗୋଟେ ଭୁବନେଶ୍ୱର ଭୋଇ ଏଲିଆସ ଭୁବନ, ସେମାନେ ସ୍କୁଟିରେ ବସିଥିଲେ। ଆଉ ଜଣେ ଯିଏ ବସିଥିଲେ ସିଏ ହେଉଛି ପ୍ରାଇମ୍ ହେତୁ, ତା ନାଁଟା ଆମେ ଡିସ୍କ୍ଲୋଜ୍ କରୁନୁ ଯେହେତୁ ଆମର ତଦନ୍ତରେ ବାଧା ହେବ। ଏବଂ ଆଉ ଜଣେ ଯେଉଁ ମୋଟରସାଇକେଲରେ ଯେଉଁମାନେ ବସିଥିଲେ, ଯେଉଁମାନେ ରେକି କରୁଥିଲେ, ସେଥିରେ ତୋଷରଞ୍ଜନ ବାରି ବୋଲି ଜଣେ ଥିଲେ, ଆଉ ଜଣେ ଯିଏ ଏଥିରେ ତାକୁ ପ୍ଲାନ୍ କରିଥିଲେ ମାନେ କ୍ରାଇମ୍ଟାକୁ, ସିଏ ବର୍ତ୍ତମାନ ଫେରାର ଅଛନ୍ତି। ଆଉ ବର୍ତ୍ତମାନ ଆମେ ଏଥିରେ 3 ଆମେ ଆରେଷ୍ଟ କରିଛୁ। 3 ପାଖରୁ ଆମେ ଯେଉଁ ସିଜ୍ କରିଛୁ, ଜଣଙ୍କ ପାଖରୁ 74,000, ତାପରେ ଟାଙ୍ଗିଆ ଫାଙ୍ଗିଆ ଆମର ଯେଉଁଟା ସିଏ ୱିପନ୍ ଅଫେନ୍ସିଭ୍ ଯେଉଁଟା ହେଇଥିଲା ସିଏ ୟୁଜ୍ କରିଥିଲେ ଏଟ୍ ଦ ଟାଇମ୍ ଅଫ୍ କ୍ରାଇମ୍, ସେଇଟା ବି ଆମେ କରିଛୁ। ଆଉ ଜଣେ ଯିଏ ରେକିରେ ଇନଭଲ୍ଭ ଥିଲେ ତାଙ୍କଠୁ 6,200, ଆଉ ଯିଏ ଆଉ ଗୋଟେ ସ୍କୁଟିରେ ବି ଯିଏ ବସିଥିଲେ ତାଙ୍କଠୁ 59,000 ବି ହେଇଛି। ଟୋଟାଲ୍ ଆମର 1,39,200 ଆମର ହେଇଛି। ଏବଂ ସେ ତା'ର ଯେଉଁ ଲ୍ୟାପଟପ୍, ତା'ର ମୋବାଇଲ ଏବଂ ଅନ୍ୟାନ୍ୟ ଜିନିଷ ଯେଉଁଟା ଚୋରି ହେଇଥିଲା ସେଗୁଡ଼ାକୁ ବି ଆମେ ରିକଭରି କରିଛୁ। ସେଇଟା ଯିଏ ମେନ୍ ଏକ ଯିଏ ସ୍କୁଟି ଓନର୍ ଯିଏ ଯଶବନ୍ତ ଛତ୍ରିଆ ଆଲିଆ ଶିବା ଆଉ ବରାକାନର, ସେ ତା'ର ଘରୁ ଆମେ ଏଇଟା ସିଜ୍ କରୁଛୁ। ବର୍ତ୍ତମାନ ଯେଉଁ 2 ଆମ ପ୍ରାଇମ୍ ଏକୁଜ୍ ଅଛନ୍ତି ତାଙ୍କୁ ଯାହା ନାଁ ଆମେ ପ୍ରକାଶ କରୁନୁ ବର୍ତ୍ତମାନ, ସିଏ ଆମେ ତାଙ୍କୁ ବର୍ତ୍ତମାନ ଚାଲିଛି ତାଙ୍କୁ କେମିତି ଶୀଘ୍ର ଆରେଷ୍ଟ କରିକି ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ। ଆଜି 3 ଯେଉଁମାନଙ୍କୁ ଆରେଷ୍ଟ କରାହେଇଛି, ଆଜି 3 ଆମେ କୋର୍ଟ ଚାଲାଣ କରିବୁ।
ସାର୍ କେତେ ଟଙ୍କା ଲୁଟ୍ ହେଇଥିଲା? ତାଙ୍କର ଆଲିଗେସନ୍ ଅନୁସାରେ 7,30,000 ବୋଲି କହୁଛନ୍ତି। ପୋଲିସ କେତେ ଟଙ୍କା ଜବତ କରିଛି? 1,39,200। ସେ ଭିତରେ ଜଣେ ସେ ମୋବାଇଲ ବି କିଣିଛି, ସେ ମୋବାଇଲଟି ବି ଆମେ ସିଜର କରିଛୁ। କିନ୍ତୁ ତାଙ୍କର କହିବା ଅନୁସାରେ ଯେଉଁମାନେ ପ୍ରାଇମ୍ ଏକ ଦୁଇଟା ଯାକ ବର୍ତ୍ତମାନ ଫେରାର ଅଛନ୍ତି, ଯିଏ ପ୍ଲାନ୍ କରିଥିଲା ଯେ ଆଉ ଯେ ସ୍କୁଟି ବସି ମାନେ ଚଲାଉଥିଲା ସେ ଦୁଇ ଜଣ ବର୍ତ୍ତମାନ ଫେରାର ଅଛନ୍ତି। ଆମେ ଚଲେଇଛୁ, ଆହୁରି ଟିମ୍ ବି ଲାଗିଛନ୍ତି, ସେ ଦୁଇ ଜଣଙ୍କୁ ଜଲ୍ଦି ଆରେଷ୍ଟ କରି ଆମେ କରିଚାଳନ କରିବୁ। ସବୁ ଆମର ଥାନା ଏରିଆର ନୁହେଁ, ସେଟା ଅଲଗା ଥାନା ଏରିଆର, ଆମ ବଲାଙ୍ଗୀର ଜିଲ୍ଲାର ସବୁ। ହଁ, ସେମାନେ ଅଲଗା ମାମଲାରେ ଯେଉଁମାନେ ଆବ୍ସକନ୍ କରିଛନ୍ତି ସେମାନେ ଅଲଗା, ମାନେ ତାଙ୍କର ଆଗରୁ ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି, ଏମାନଙ୍କର ବି ଅଛି।